ଘର ଆଗରେ ତୁଳସୀ ଗଛ ଲଗାଇଲେ କ'ଣ ହୁଏ? ଘର ଆଗରେ ଯଦି ଆମେ ତୁଳସୀ ଗଛ ଲଗାଇବା ଏବଂ ଗାଧୋଇ ସାରି ତୁଳସୀ ଗଛ ମୂଳରେ ପାଣି ଦେବା ସକାଳେ ସୂର୍ଯ୍ୟଙ୍କୁ ଚାହିଁ କରି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଅର୍ଥାତ୍ ପୂର୍ବ ଦିଗକୁ ମୁହଁ କରି ଏବଂ ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳରେ ଦେଶୀ ଗାଈ ଘିଅରେ ସଞ୍ଜବତୀ ଲଗାଇ ଦେବା, ତେବେ ପରିବାରର ସମସ୍ତଙ୍କର ମଙ୍ଗଳ ହୋଇଥାଏ, ଗୃହରୁ ଅଶାନ୍ତି ଦୂର ହୋଇଥାଏ ଏବଂ ସର୍ବ ଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ। ମନରେ ପବିତ୍ରତା ଆସିଥାଏ, ମନରେ ଚେତନା ଶକ୍ତି ବୃଦ୍ଧି ହୁଏ, ବିକାଶ ହୁଏ, ମହାମାରୀ ଆଦି ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ। ଗାଧୋଇବା ଆଗରୁ ତେଲ ଲଗାଇଲେ କ'ଣ ହୁଏ? ଗାଧୋଇବା ପୂର୍ବରୁ ଶରୀରରେ ତେଲ ମାଲିସ କଲେ କ'ଣ ହୋଇଥାଏ? ତେଲ ମାଲିସ କଲେ ଖାଲି ଲଗାଇଲେ ନୁହଁ, ତେଲ ଭଲ ଭାବରେ ମାଲିସ କଲେ ରକ୍ତ ଠିକ୍ ଭାବରେ ସଞ୍ଚାଳନ ହୋଇଥାଏ, ଚର୍ମ ନରମ ରହିଥାଏ ଓ ସତେଜ ରହେ, ହୃତ୍ପିଣ୍ଡ ଉପରେ ଚାପ କମିଯାଏ, କିଡ଼ନୀ ଏବଂ ଯକୃତ ଠିକ୍ ଭାବରେ କାମ କରିଥାଏ ଏବଂ ଶରୀରରେ ଶକ୍ତି ବୃଦ୍ଧି ହୋଇଥାଏ। ତେଣୁ ଆମେ ଋତୁ ଅନୁସାରେ ତେଲ ଲଗାଇବା ଉଚିତ ଗାଧୋଇବା ପୂର୍ବରୁ। ବାସି ପାଣି ପିଇବା ଦ୍ୱାରା କି ଲାଭ ହୋଇଥାଏ? ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ମୁହଁ ନ ଧୋଇ, ଦାନ୍ତ ନ ଘଷି, ଝାଡ଼ା ନ ଯାଇ କ'ଣ କରି ପୂର୍ବ ରାତିରୁ ରଖା ହୋଇଥିବା ପାଣି 4 ଗ୍ଲାସ୍ ଢାଳରେ ପିଇବା ଦ୍ୱାରା ଏବଂ ଏହି ପାଣି ପିଇବାର 45 ମିନିଟ୍ ପର୍ଯ୍ୟନ୍ତ କିଛି ଖାଦ୍ୟପେୟ ଗ୍ରହଣ ନ କରିବା ଦ୍ୱାରା ଆସନ୍ତୁ ଜାଣିବା କ'ଣ ସବୁ ଲାଭ ହୋଇଥାଏ। ତ ଏହାଦ୍ୱାରା ହୃଦୟ ରୋଗ, ଲିଭର ରୋଗ, କିଡ଼ନୀ ରୋଗ, ପେଟ ରୋଗ, ଆନ୍ତରିକ ରୋଗ, ମୁଣ୍ଡବ୍ୟଥା, ପଥୁରୀ, ମେଦବହୁଳତା, ବାତ ପିତ କଫ ଜନିତ ଯେତେ ରୋଗ, ମାନସିକ ଦୁର୍ବଳତା ଇତ୍ୟାଦି ଦୂର ହୋଇଥାଏ, ବୁଦ୍ଧି ପ୍ରଖର ହୁଏ, ଶରୀରରେ କାନ୍ତି ଓ ସ୍ଫୁର୍ତ୍ତି ବଢ଼ିଥାଏ। ତେଣୁ ଆମେ ବର୍ଷା ଦିନେ ତମ୍ବା ପାତ୍ରରେ ରାତିରେ ପାଣି ରଖି ଏବଂ ଖରାଦିନେ ନୂଆ ମାଠିଆରେ ପାଣି ରଖି ସକାଳୁ ଏଭଳି ଭାବରେ ବଜ୍ରାସନରେ ବସି ଅଳ୍ପ ଅଳ୍ପ କରି କୁଳୁକୁଳୁ କରି ପାଣି ପିଇବା ଦ୍ୱାରା ଏହିସବୁ ରୋଗମାନେ ବିନା ମେଡ଼ିସିନରେ ଆରୋଗ୍ୟ ହୋଇଥାଏ। ତେଣୁ ଆମେ ସକାଳୁ ବାସି ପାଣି ନିଶ୍ଚୟ ପିଇବା କାହିଁକି ହୋଇଥାଏ। ଦେହର ଉପଯୁକ୍ତ ଯତ୍ନ ନ ନେଲେ, ଶୁଖିଲା ମାଂସ ଖାଇଲେ, ରାତିରେ ଦହି ପିତା ଓ ଆମିଷ ଜିନିଷ ଖାଇଲେ, ଭୋକ ବେଳେ ନ ଖାଇଲେ ଓ ଶୋଷ ବେଳେ ପାଣି ନ ପିଇଲେ, ଝାଡ଼ା ପରିସ୍ରାର ବେଗକୁ ରୋକିକରି ରଖିଲେ, ତାଳ ବେଲ ଆଦି ଖାଇକରି ପାଣି ପିଇଲେ, ଖାଇବା ପରେ ଗାଧେଇଲେ, ଗାଧେଇ ସାରିବା ପରେ ଖାଇବା କଥା, ଖାଇବା ପରେ ଯଦି ଗାଧେଇବା ବାରମ୍ବାର ଖାଇଲେ, ଦୁଃଖରେ ଅଧୀର ହୋଇପଡ଼ିଲେ, ସାମାନ୍ୟ କଥାରେ ବିଚଳିତ ହୋଇପଡ଼ିଲେ, ବାରମ୍ବାର ପାଣି ବା ବର୍ଷାରେ ଭିଜିଲେ। ପାଣି ପିଇବାର ଉପଯୁକ୍ତ ସମୟ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ବାସି ମୁହଁରେ 3-4 ଗ୍ଲାସ୍ ପାଣି ପିଇଲେ ଉର୍ଜା ବା ତେଜ ବୃଦ୍ଧି ହୋଇଥାଏ, ଶରୀରର କାନ୍ତି ବୃଦ୍ଧି ହୋଇଥାଏ, ଶରୀର ସୌନ୍ଦର୍ଯ୍ୟ ପ୍ରକାଶ କରିଥାଏ, ଶରୀର ସୁନ୍ଦର ଦିଶିଥାଏ। ଗାଧୋଇବା ପରେ 1 ଗ୍ଲାସ୍ ଉଷୁମ ପାଣି ପିଇଲେ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ହୋଇଥାଏ, ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ଖାଇବାର ମୁଖ୍ୟ ଖାଦ୍ୟ ମେନ୍ ମିଲ୍ ଖାଇବାର 30 ମିନିଟ୍ ପୂର୍ବରୁ 2 ଗ୍ଲାସ୍ ପାଣି ପିଇଲେ ଖାଦ୍ୟ ଠିକ୍ ଭାବରେ ହଜମ ହୋଇଥାଏ ଏବଂ ଶୋଇବା ପୂର୍ବରୁ 1/2 ଗ୍ଲାସ୍ ପାଣି ପିଇଲେ ହାର୍ଟ ଆଟାକ୍ରୁ ବା ହୃଦୟ ରୋଗରୁ ମୁକ୍ତି ମିଳିଥାଏ। ପ୍ରାତଃ କାଳରେ କରଦର୍ଶନ କଲେ କ'ଣ ହୋଇଥାଏ? ହାତର ଅଗ୍ରଭାଗରେ ଲକ୍ଷ୍ମୀ ବାସ କରନ୍ତି, ମଧ୍ୟଭାଗରେ ବିଦ୍ୟାଦାତ୍ରୀ ସରସ୍ୱତୀ ବାସ କରନ୍ତି ଏବଂ କରମୂଳରେ ଭଗବାନ ଗୋବିନ୍ଦ ବାସ କରନ୍ତି ବୋଲି ଶାସ୍ତ୍ର କହିଥାଏ। ଏଣୁ ପ୍ରାତଃ ସୂର୍ଯ୍ୟୋଦୟ ପୂର୍ବରୁ ବିଛଣାରୁ ଉଠିବା ପରେ ସେଇ ସେଜ ଉପରେ ବସି ଭଗବାନଙ୍କୁ ମାନସିକ ଭାବରେ ପ୍ରଣାମ କରିବା ଦ୍ୱାରା ଦୁଇ ହାତର ପାପୁଲିକୁ ଦେଖି ଏଇ ଯେଉଁ ମନ୍ତ୍ର ଗାଇବାକୁ ଯାଉଛି ଏହି ମନ୍ତ୍ର ବୋଲି ହାତକୁ
ଦେଖିବା ଦ୍ୱାରା ଆଗକୁ କର ହାତର ଆଗକୁ ମଝିକୁ ଏବଂ ହାତର ମୂଳ ଭାଗକୁ ଏହିଭଳି ଭାବରେ ଦେଖୁଥିବା ଏବଂ ମନ୍ତ୍ର ବୋଲୁଥିବା ଏହାଦ୍ୱାରା ଦିନଟି ସୁଖରେ କଟିଥାଏ ବୋଲି ଶାସ୍ତ୍ର ମତ। ତ ମନ୍ତ୍ରଟି ହେଉଛି ଏହିପରି କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନ। କରାଗ୍ରେ ବସେ ଲକ୍ଷ୍ମୀ କହୁଥିବା ସମୟରେ ହାତର ଆଗକୁ ଦେଖିବେ, କର ମଧ୍ୟ ସରସ୍ୱତୀ କହିଲା ବେଳକୁ ହାତର ମଝି ଭାଗକୁ ଦେଖିବେ, କର ମୂଳେ ତୁ ଗୋବିନ୍ଦଂ କହିବା ସମୟରେ ହାତର ମୂଳ ଭାଗକୁ ଦେଖିବେ।